ଜଳଲାଗି କରିବା ପାଇଁ କୋଦଳାରେ 120 ବୋଲବମ୍ ଭକ୍ତ ପୁରୀ ଅଭିମୁଖେ ଯାତ୍ରା। କଥାରେ ଅଛି, ଶ୍ରାବଣ ମାସ ଶିବଙ୍କର ଅତି ପ୍ରିୟର ମାସ। ଏହି ମାସରେ ଜଳ ଅଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ମାନସିକଧାରୀମାନଙ୍କ ମାନସିକ ପୂରଣ ହୋଇଥାଏ। ଖାସ୍ କରି ଏହି ମାସରେ କାଉଡ଼ିଆମାନଙ୍କ ବିଭିନ୍ନ ଶୈବପୀଠରେ ଜଳା ଅଭିଷେକ କରିଥାନ୍ତି। ନିଜ ନିଜର ମାନସିକ ନେଇ ବୋଲବମ୍ ଭକ୍ତମାନେ ଏହି ମାସର ସମ୍ପୂର୍ଣ୍ଣ ପିଆଜ, ରସୁଣ, ଆମିଷ ନ ଖାଇ ରହିଥାନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଶ୍ରୀ ଶ୍ରୀ ତାଳେଶ୍ୱର ବୋଲବମ୍ ଗ୍ରୁପ୍ ତରଫରୁ 120 ଜଣ ବୋଲବମ୍ ଭକ୍ତ କୋଦଳା ଗ୍ରାମ ପରିକ୍ରମା କରି କଟକ ଗଡ଼ଗଡ଼ିଆ ଘାଟ ଅଭିମୁଖେ ବାହାରିଛନ୍ତି। ସେଠାରୁ ଆଜି ଜଳ ଧରି ପୁରୀ ଅଭିମୁଖେ ଯାତ୍ରା କରିବେ। ତୃତୀୟ ସୋମବାର ଦିନ ଶ୍ରୀ ଶ୍ରୀ ଲୋକନାଥଙ୍କ ପାଖରେ ଜଳଲାଗି କରିବେ। ଏହି ତାଳେଶ୍ୱର ବୋଲବମ୍ ସଂଘ ଦୀର୍ଘ 26 ବର୍ଷ ଧରି ଏହି ଯାତ୍ରା ଚାଲୁ ରଖିଛନ୍ତି। ଏହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଗୋପାଳକୃଷ୍ଣ ସାହୁ, ଭଗବାନ ପାଢ଼ୀ, ବାଦଲ ପଟ୍ଟନାୟକ, ସନ୍ତୋଷ ସେଠୀ, ଏ ବାବୁଦୋରା, ଦୀପୁ ଶତପଥୀ ଓ ସମସ୍ତ ମେମ୍ବର ପ୍ରମୁଖ ସାହାଯ୍ୟ କରିଛନ୍ତି।